ନମସ୍କାର ସାଙ୍ଗମାନେ, ଆଜିର ଭିଡିଓରେ ଜାଣିବା ଆମାଜନ ଜଙ୍ଗଲ ବିଷୟରେ କିଛି ଅଜଣା କଥା। ଆମ ଦେଶ ହେଲା ଭାରତ। ଭାରତ ଦେଶ ପାଖରେ ଅଛି ଆରବ ସାଗର। ଆରବ ସାଗର ପରେ ଅଛି ଆଫ୍ରିକାର କେତେ ଗୁଡ଼ିଏ ଦେଶ। ଆଫ୍ରିକାର କେତେ ଗୁଡ଼ିଏ ଦେଶ ପାଖରେ ଅଛି ଆହୁରି ଗୋଟିଏ ଓସିଏନ୍, ଆଉ ତା ପାଖରେ ଅଛି ଆମାଜନ ଜଙ୍ଗଲ। ଆମାଜନ ଜଙ୍ଗଲ ପ୍ରାୟ 13 ଦେଶକୁ ନେଇକି ଗଠିତ ହୋଇଛି। ଆମାଜନ ଜଙ୍ଗଲର ସବୁଠୁ ଅଧିକାଂଶ ଅଛି ବ୍ରାଜିଲରେ, ଯୋଉଟାକି ଅଛି 60% ଭାଗ ବ୍ରାଜିଲରେ ଅଛି, ବାକି ତକ ଭାଗ କଲମ୍ବରେ, ପାର୍ସିରେ, ଏମିତି ସବୁ ବିଭିନ୍ନ ପ୍ରକାର ଦେଶମାନଙ୍କରେ ଅଛି। ଆମାଜନ ଜଙ୍ଗଲ ହେଲା ଆମ ପୃଥିବୀର ହୃଦୟ, ହାର୍ଟ। କାରଣ ଆମାଜନ ଜଙ୍ଗଲରେ ପ୍ରାୟ ଯେତିକି ଗଛ ଅଛି ତାର ସଂଖ୍ୟା ହେଲା 3.55 billions। ଆଉ ସେଇ ଗଛମାନେ ସବୁ 70,000 ପ୍ରଜାତିର ଅଟନ୍ତି। ମାନେ ଆମ ସାରା ପୃଥିବୀକୁ 20% ଅକ୍ସିଜେନ୍ କେବଳ ଏଇ ଆମାଜନ ଜଙ୍ଗଲରୁ ହିଁ ମିଳିଥାଏ। ଆମାଜନ ଜଙ୍ଗଲରେ ଯେଉଁ ନଦୀ ଥାଏ ସେଇଟା ହେଲା ଆମ ପୃଥିବୀର ଦ୍ୱିତୀୟ ବୃହତ୍ତମ ନଦୀ। ପ୍ରଥମ ବୃହତ୍ତମ ନଦୀ ହେଲା ନୀଳ ନଦୀ, କିନ୍ତୁ ଷ୍ଟୋରେଜ୍ ଅନୁସାରେ ଦେଖିବାକୁ ଗଲେ ଆମାଜନ ନଦୀ ହେଲା ପ୍ରଥମ। ଆମାଜନ ନଦୀ ବର୍ଷା ଦିନେ ପ୍ରାୟ ଏମିତି ବଢିଯାଇଥାଏ ଯିଏ ଦେଖିଲେ କହିବ ସମୁଦ୍ର, କାହିଁକି ନା ଆଖି ପାଇବ ନାହିଁ। ପ୍ରାୟ 20 ବଡ ବଡ ନଦୀ ଏହି ଆମାଜନ ନଦୀରେ ମିଶିକି ରହିଥାନ୍ତି। କୋଉ କୋଉ ଜାଗାରେ ଆମାଜନର ଅଳ୍ପ ଅଂଶ ଥାଏ, କିନ୍ତୁ ବ୍ରାଜିଲରେ ପ୍ରାୟ 60% ଆମାଜନ ଜଙ୍ଗଲ ଅନ୍ତର୍ଭୁକ୍ତ ଅଟେ। ଆମ ସାରା ପୃଥିବୀର 4% ହେଲା କେବଳ ଏହି ଆମାଜନ ଜଙ୍ଗଲ, ସେଥିପାଇଁ 20% ଅକ୍ସିଜେନ୍ କେବଳ ଆମାଜନ ଜଙ୍ଗଲରୁ ହିଁ ଆମେ ପାଉଥାଉ। ଆମାଜନ ଜଙ୍ଗଲ ବିଷୟରେ ଆହୁରି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ଯଥା ଆମାଜନ ଜଙ୍ଗଲରେ ସବୁଠୁ ବଡ଼ ଭୟଙ୍କର ଜୀବ ହେଲା ଆନାକୋଣ୍ଡା। ଆପଣମାନେ ତ ହଲିଉଡ୍ ଫିଲ୍ମ ମାନଙ୍କରେ ଏହି ଆନାକୋଣ୍ଡାକୁ ଦେଖିଥିବେ, କିନ୍ତୁ ଆଉ ଗୋଟିଏ ବହୁତ ଡେଞ୍ଜରସ୍ ଜୀବର ନାଁ ହେଲା ବୁଲେଟ୍ ଆଣ୍ଟ, ଯାହାର କି ଗୋଟିଏ ପିମ୍ପୁଡ଼ି, ଯୋଉଟା କି ଗୋଟିଏ ପିମ୍ପୁଡ଼ି ତାର ଯୋଉ ଥାଏ ଶୁଙ୍ଗ ବା ଯୋଉଥିରେ ସିଏ ଆମକୁ କାମୁଡ଼େ ସେଇଟା ଗୋଟେ ବୁଲେଟ୍ ଟାଇପ୍ର। ଆଉ ସେଇ ବୁଲେଟ୍ଟା ଯଦି ମଣିଷ ଦେହରେ ପଶିଯାଏ ତାହେଲେ ମଣିଷ ବହୁତ ଅଣାୟତ ହୋଇଥାଏ। ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା ବେଙ୍ଗ। ଆମାଜନ ଜଙ୍ଗଲରେ ପ୍ରାୟ 20,000+ ପ୍ରଜାତି ଦେଖାଯାଆନ୍ତି। ସେଇ ପ୍ରଜାତି ଭିତରୁ ବେଙ୍ଗ ହେଲା ସବୁଠୁ ଡେଞ୍ଜରିୟସ୍, କାରଣ ବେଙ୍ଗମାନେ ବହୁତ କଲର୍ ବିଶିଷ୍ଟ ତା ଭିତରେ ଥାଆନ୍ତି, ଯଥା ହଳଦିଆ, ନାଲି, ବ୍ଲୁ, ରେଡ୍। ସେଇ ବେଙ୍ଗ ଭିତରେ ଏତିକି ବିଷ ଥାଏ ସେ 10 ଲୋକଙ୍କୁ ଥରକରେ ମାରିଦେଇପାରେ, ସେଇଟା ହେଲା ବହୁତ ଡେଞ୍ଜର। ଫିଲ୍ମ ମାନଙ୍କରେ ଆମେ ଆମାଜନ ଯେଉଁ ସବୁ ଆନାକୋଣ୍ଡା ଦେଖିଥାଉ, ସେଇ ଆନାକୋଣ୍ଡା ମାନେ ପ୍ରକୃତରେ ଏତେ ବଡ଼ ନୁହନ୍ତି, ପ୍ରାୟ 20-30 feet ଅଟନ୍ତି। ଆଉ ସେଇ ଆନାକୋଣ୍ଡା ଯଦି ଥରେ ଗୋଟେ ଜୀବକୁ ଗିଳିକି ଖାଇଦିଏ ତାହେଲେ ସିଏ ମାସେ ପର୍ଯ୍ୟନ୍ତ କିଛି ନ ଖାଇକି ମଧ୍ୟ ରହିପାରେ। ଆମାଜନ ଜଙ୍ଗଲରେ ଏତେ ମାତ୍ରାରେ ଗଛ ଅଛି, ମୁଁ ଆପଣମାନଙ୍କୁ ହେଲେ କହିଲି 5.5 billion ଟ୍ରିଜ୍। ଆଉ ସେଇ ଯେଉଁ ଗଛ ଏମିତି ଝଙ୍କାରିଆ ଅଟନ୍ତି, ସୂର୍ଯ୍ୟଙ୍କର ପାୱାରଫୁଲ କିରଣ ମଧ୍ୟ ଆମାଜନ ଜଙ୍ଗଲର ମାଟି ଉପରେ ପଡ଼ିପାରେ ନାହିଁ। ଆମାଜନ ଜଙ୍ଗଲ ବିଷୟରେ ଆହୁରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମଧ୍ୟ ରହିଛି, ଯୋଉଟାକି କି ମୁଁ part 2 ଭିଡିଓରେ ଆଣିବି। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖିଲେ ତାହେଲେ ଲାଇକ୍ କରନ୍ତୁ, ଗୋଟିଏ କମେଣ୍ଟ ମଧ୍ୟ ଦେଇଦିଅନ୍ତୁ। ଆମାଜନ ଜଙ୍ଗଲର part 2 ଭିଡିଓଟା ମୁଁ ନେକ୍ସଟ ଅଧ୍ୟାୟରେ ଆଣିବି। ଆଉ ଆମାଜନ ଜଙ୍ଗଲ ବିଷୟରେ ବହୁତ ବଢ଼ିଆ ସବୁ ଡକ୍ୟୁମେଣ୍ଟ ମଧ୍ୟ କ୍ରିଏସନ୍ ମୁଁ କରିଛି, ଯୋଉଟାକି ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ଏବେ ସାଙ୍ଗେ ସାଙ୍ଗେ। ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ପାଖକୁ ଶେୟାର କରନ୍ତୁ, ଆଉ ଆପଣଙ୍କ ମତାମତ ଜଣାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।